ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ତ ଆପଣମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର, ଯେଉଁଟାକି ଡିଏ ଏରିୟରକୁ ନେଇ ଆସିଛି। ଏକ ଗୁଡ୍ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ନିହାତି ଭାବରେ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବୁ ପ୍ରକାରର ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। କର୍ମଚାରୀମାନେ ଅପେକ୍ଷା କରିଛନ୍ତି, ସେମାନଙ୍କର ଡିଏ ଯେଉଁକି ବକେୟା ଡିଏ ଥିଲା, ତାହା କେବେ ମିଳିବ ଏବଂ ସେ ନେଇ ଆସିଛି ଏକ ବଡ଼ ଖବର। ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଡିଏ ଏରିୟର, ମହଙ୍ଗା ଭତ୍ତା ବକେୟା ରାଶିକୁ ନେଇ ଆସିଲା ବଡ଼ ଅପଡ଼େଟ୍, ମିଳିବ ମୋଟା ଟଙ୍କା। 18 ମନ୍ଥ ଡିଏ ଏରିୟର, କେନ୍ଦ୍ରୀୟ କର୍ମଚାରୀଙ୍କର 18 ମାସର ବକେୟା ରାଶିକୁ ନେଇ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି। କର୍ମଚାରୀଙ୍କୁ ମିଳିପାରେ ବଡ଼ ଲାଭ। 18 ମନ୍ଥ ଡିଏ ଏରିୟର, ନୂଆ ବର୍ଷ 2025 ଆସିବା ପରେ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସୁଛି। ଅଷ୍ଟମ ବେତନ ଆୟୋଗ ପାଇଁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ନଭେମ୍ବର ପାଇଁ ଏଆଇ ସିପିଆଇ ତଥ୍ୟ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ନିଶ୍ଚିତ କରିଛି। ଅତିରିକ୍ତ ଭାବରେ 18 ମାସର ବିଚାରାଧୀନ ଡିଏ ବକେୟା ସମ୍ବନ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସାମ୍ନାକୁ ଆସିଛି। ଜାନୁଆରୀ 2020ରୁ ଜୁନ୍ 2021 ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ସ୍ଥଗିତ ରଖିବାକୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ଅର୍ଥାତ୍ ସେହି ସମୟ ମଧ୍ୟରେ ଡିଏ ଏବଂ ମହଙ୍ଗା ରିଲିଫ୍ ଡିଆର୍ ପ୍ରଦାନ କରାଯାଇ ନଥିଲା। ତଥାପି ବର୍ତ୍ତମାନ ଏକ ସୁଯୋଗ ଅଛି ଯେ କର୍ମଚାରୀମାନେ ଚଳିତ ବର୍ଷ ଏହି ଡିଏ ବକେୟା ପାଇପାରିବେ। ମହାମାରୀ ସମୟରେ କେନ୍ଦ୍ର ସରକାର 18 ମାସର ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ୍ ଭତ୍ତା ବନ୍ଦ କରିଦେଇଥିଲେ। ଏହା ସତ୍ତ୍ୱେ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଏହି ବିଚାରାଧୀନ ରାଶିମୁକ୍ତ କରିବା ପାଇଁ କ୍ରମାଗତ ଭାବରେ ଦାବି କରି ଆସୁଛନ୍ତି। ଡିଏ ବକେୟା ରାଶି ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ବହୁତ ଲାଭଦାୟକ କରିବ। କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ମିଳିତ ପରାମର୍ଶଦାତା ଯନ୍ତ୍ରର ଜାତୀୟ ପରିଷଦର ସଚିବ ଶିବ ଗୋପାଳ ମିଶ୍ରା ବିଚାରାଧୀନ ଡିଏ ବକେୟା ସମସ୍ୟାର ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆହ୍ୱାନ କରିଛନ୍ତି। କେନ୍ଦ୍ର ସରକାର କର୍ମଚାରୀଙ୍କର ଏକ ପ୍ରାଥମିକ ଅନୁରୋଧ ହେଉଛି ଅଷ୍ଟମ ବେତନ ଆୟୋଗର ଫଳାଫଳ, ଯାହା ବର୍ତ୍ତମାନ ମୋଦି ପ୍ରଶାସନ ଦ୍ୱାରା ଅନୁମୋଦିତ ହୋଇଛି। ଫଳସ୍ୱରୂପ କର୍ମଚାରୀମାନେ ସେମାନଙ୍କର ଡିଏ ବକେୟା ସମ୍ବନ୍ଧରେ ଏକ ଅନୁକୂଳ ସମାଧାନ ପାଇଁ ଆଶାବାଦୀ। ଆହୁରି ମଧ୍ୟ ଆଶା ଅଛି ଯେ 18 ମାସର ବିଳମ୍ବିତ ଡିଏ ବକେୟା ଶୀଘ୍ର ପ୍ରଦାନ କରାଯିବ। ମିଡିଆ ରିପୋର୍ଟରେ ଦର୍ଶାଯାଇଛି ଯେ ଏହି ବିଚାରାଧୀନ ବକେୟା କର୍ମଚାରୀମାନଙ୍କୁ ଏ ବର୍ଷ ମଧ୍ୟରେ ପ୍ରଦାନ କରାଯିବ। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଡିଏ ବକେୟା ଦାବିରେ କର୍ମଚାରୀ ସଂଘଗୁଡ଼ିକ ସ୍ୱର ଉତ୍ତୋଳନ କରିଛନ୍ତି। କେନ୍ଦ୍ର ନେତା ମୁକେଶ ସିଂ କେନ୍ଦ୍ର ସରକାରଙ୍କୁ 18 ମାସର ବକେୟା ରାଶି ଛାଡ଼ କରିବାକୁ ଆହ୍ୱାନ ଦେଇଛନ୍ତି ଏବଂ କର୍ମଚାରୀଙ୍କ ଅନୁରୋଧ ଗୁରୁତ୍ୱ ଦେବା ପାଇଁ ଅର୍ଥମନ୍ତ୍ରୀଙ୍କ ନିକଟରେ ପହଞ୍ଚିଛନ୍ତି। ତେବେ ନିକଟରେ ଏକ ଲୋକସଭା ଅଧିବେଶନରେ ରାଜ୍ୟ ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି ଯେ ଅର୍ଥନୀତିରେ କରୋନା ଭାଇରସ ମହାମାରୀ ପ୍ରତିକୂଳ ପ୍ରଭାବ ହେତୁ ବିଚାରାଧୀନ ଡିଏ ବକେୟା ଅର୍ଥ ପ୍ରଦାନ କରିବା ସମ୍ଭବ ନୁହେଁ। କେନ୍ଦ୍ର ସରକାର କର୍ମଚାରୀମାନେ 2 ଲକ୍ଷରୁ ଅଧିକ ଟଙ୍କାର ଲାଭ ପାଇବେ। ଲେବର ୱାନ୍, ଯେଉଁଟାକି ଲେବୁଲ୍ ୱାନ୍ ରହିଛି, କର୍ମଚାରୀଙ୍କ ପାଇଁ ଡିଏ ବକେୟା 11,880ରୁ 37,554 ଟଙ୍କା ମଧ୍ୟରେ ହୋଇପାରେ। ଏହି ସମୟରେ ଲେବୁଲ୍ 13 କର୍ମଚାରୀମାନେ 1,23,100ରୁ 2,15,000 ଟଙ୍କା ମଧ୍ୟରେ ବକେୟା ପାଇବାକୁ ଆଶା କରୁଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି। ନିହାତି ଭାବରେ ଆଗାମୀ ଦିନମାନଙ୍କରେ ଜଣାପଡ଼ିବ ଆପଣମାନଙ୍କର ଡିଏ କେବେ ମିଳୁଛି। ସେ ସମ୍ପର୍କରେ ଯଦି ବି କିଛି ସୂଚନା ମିଳିଲା, ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଜଣାଇବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ରଖିଥାନ୍ତୁ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଯାହାଦ୍ୱାରା କି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଆପଣମାନଙ୍କର ମତାମତ କ'ଣ, ଡିଏ କେବେ ସୁଦ୍ଧା ଆପଣମାନଙ୍କର ମିଳିବାର ରହିଛି, ତ ଆପଣମାନେ ମଧ୍ୟ କମେଣ୍ଟରେ ଜଣାଇ ପାରିବେ। ଏବଂ ଆପଣମାନେ କେତେ ଆଶାବାଦୀ ଅଛନ୍ତି ଏ ଡିଏକୁ ନେଇ, ତାହା ମଧ୍ୟ ଜଣାଇ ପାରିବେ। ଆଜିର ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିନେବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।